କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସ୍ୱୟଂ ସହାୟକ ସଂଘର ସଦସ୍ୟମାନଙ୍କୁ ନେଇ ମାଠପଡ଼ାଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସତ୍ୟଶମ୍ଭୁ ଅନୁଷ୍ଠାନର ସମ୍ପାଦକ ଗିରିଶ ଚନ୍ଦ୍ର ପାଳ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ କରିବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ନାବାର୍ଡ଼ କୋରାପୁଟର ସହାୟକ ସାଧାରଣ ପରିଚାଳକ ମୁରାରୀ ପ୍ରସାଦ ବେହେରା ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ଶ୍ରୀମତୀ ପ୍ରତିମା ରଥ, ବୈଷ୍ଣବ ନାୟକ, ରୀନାରାଣୀ ପଣ୍ଡା, ଏନ୍ ସୁରେଶ କୁମାର ଓ ରାଜଦୀପ ବେହେରା ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ, ପଞ୍ଚସୂତ୍ର ଅଧ୍ୟୟନ ନିୟମ, ବୈଠକ, ସଞ୍ଚୟ ଖାତାପତ୍ର ଲିଖନ ସହ ବିଭିନ୍ନ ସରକାରୀ ଯୋଜନା ବିଷୟରେ ବୁଝାଇଥିଲେ। କର୍ମଶାଳା ଶେଷରେ ଗିରିଶ ଚନ୍ଦ୍ର ପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।